ଡାକ୍ତର ବାଣ ମୁଣ୍ଡି ଯାଅ ସେ କହିବ ତ ରାମନାଥ କୋବିନ୍ଦ ହଁ କୋଉ ମୁର୍ମୁ ସିଏ ତ ହଉଛି ଇଏ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ମୁଁ ରାଷ୍ଟ୍ରପତି ହିଁ ପଚାରୁଛି ସେଇ ଯୋଉ କଣ ତା ନା ଏ ସ୍ତ୍ରୀ ଲୋକ ତା କୋଉ ମୁର୍ମୁ ମମତା ବସିଆ ମୁର୍ମୁ। हेलो हाय नमस्कार जय जगन्नाथ वेलकम टू माय चैनल अकृति अnkita केमती अच्छा समस्ते आशा करछि आपण माने भलरे थिबे मु भी सेमती खुशी दुख अरे अच्छी आउ चलछि जीवनटा सेमती पागटा किंतु कस देछि पाग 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 बेले देछि हाउ माताश्री पानी दौरान गछरे पानी दौरान गछ दान कौन गछरे पानी गछ दान महापुण्य ने कही था पानी दौरान मु बुलु कुलांगार चलो मु पागर मजा ना पागटा कस दे आई लव इट माकड़ फाकड़ आसली ना चलो देखा आम घर मंदिर के पाख देखा चलो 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 मंदिर मंदिर से चलो जीवा देखा कौन हो कौन नहीं जिंदगीटा तो झंड हो गलानी मोर घरे बसिकी ओहो ओके चलो जीवा कौन कौन करुचे कौन कौन नहीं देखा छुट्टी गुराक सब डिस्टर्ब कर मत ओके अरे कौन हो ना सुंदर बहुत सुंदर पाग थी समस्त आड़े भी देखो जमी सुंदर सुंदर पाग चलो जीवा संध्या होगा अरे डिस्टर्ब कर मत पवन कितने औसम है भाग्य लेखा इसीलिए हलदिया परोटा कौन हलदिया परोटा कौन मो हाथ को पाऊनी तो देख 2 3 तीनटा माँ कहला 2टा आने मु 3टा आनी क्षीर 20 टका आइल से पीबू 10 टका ना दे परीक्षा में मोर ताड़ी दे आमे एडी खाइलु हमर खाया सर जाइछ आमे कोन खाइलु मटन बिरयानी बादे भी लोक कहनी कौन दुख मो भाग्य लेखा केते परोटा ताड़िया खाऊ दुख में भाग्य दो हां कदल नेली चकड़ी खाइता हम सकाळे कोन कहली मो आगो जिंस दरकार ना खाइबू अरे की राग दिन से कंचा लगा देली सोबे देबो राग नाहियो मैं देलु 2टा कंचला बता चल दे कोन पको आलू तरकारी राग हबो हां आलू तरकारी आलू और सादर होउनी की हां मर होनी और कागनी काली गरीब खाइबो तो भाई आमे भी बिना पेज रसुण खाइबू तो ना देलो हमर पखा गाले से हम नाज खाइ दो तो दे आलू सिझे दे केन लागु छि को आलू सिझी दबा एते कष्ट कर दबा हां एते कष्ट ना था मो खानी अरे आलू तरकारी कर देबी आरा भी तो नसुणी की ओ आलू सिझा कोला लागे आलू सिझे की तरकारी कर दबो कहला केन लागु छि कोन जो जो कौन थी जो दिन जो दिला म कौ जन म जो मिठाल हां ସେଇଟା କରିଦେବୁ ହଁ ଖାଆନି ଭଲ ନୁହଁ
ପିଆଜ ନ ପଡୁଛି ତା ଦେହରେ ପିଆଜ ନ ପଇଲେ ଖଇରୀ ରୁଟି ହବନି। ଜେଜେ କହିଥିଲେ ହେଁ? ଜେଜେ ଟ୍ରେନିଂ ଦେଇଥିଲେ ତୁ ମତେ କହ ରୁଟି ଆଉ ରୁଟି କହୁଛି ପରଟା କହୁନୁ କେମିତି ଲାଗୁଛି? କଣ କେମିତି ଲାଗୁଛି କେମିତି ଲାଗେ କଥା ଭଲ ଲାଗୁଛି କହୁ। କିଣିକି ଖାଇଦେବେ ଜାଣିଛି କେମିତି ଲାଗୁଛି। ମୁଁ ଆଣିଛି ଆଣିଛୁ ହାତେ ଘର ଦେଖି ନେଇଯାଇଛି ଆଉ ଟିକେ ରାବିଡି ଫାବିଡି ଆଣି ଦେଇଛନ୍ତି କାନି କହିଲୁନୁ ଫୋନ କରି କହିଲୁନୁ ପଇସା ଦେଇ ଦେଇଥାନ୍ତି ମୁଁ କହିଲି ଆଣି ଦେଇଥାନ୍ତି କହିଲୁ ଯେ ମତେ ପଚାରିଲା ମୁଁ କହିଲି ତୁ ଅଛି ସାଧାରେ ମୁଁ ପୁରା ମନ ପ୍ରେମ ଅଛି ଖାଇ ବୋଲି ମନ ପ୍ରେମରେ ତାକୁ ଛୋଡ଼ିଲା ବେଳକୁ ସାଧାରେ ଟାନ୍ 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 ଟାନ୍। ରାବିଡି ଟିକେ ରସଗୋଲା ଟିକେ ଖାଇଦଉନି ସେ ରସାଳି କହୁନୁ ରସାଳି ଖାଉଛି ଆଖି ମଜିକି ଖାଇଦଉଛି ତାର ରସଗୋଲା ଟା କେମିତି ଲାଗୁଛି? ଗୋଟେ କାମ କଲୁ ମିକ୍ସଚର ନେଇ ଆଇଲୁ ଲଙ୍କା ଚକଟିକି ଜୋଳ କରି ଖାଇ ଦେଇଥାନ୍ତି ନଗିକିରି ଟେଷ୍ଟ ଲାଗିଥାନ୍ତା। ବୁଝାଇକି ଶୋଇଥିଲୁ ନା ମୁଁ କହିବୁନି ଜଲ୍ଦି କହିଲୁ ଚାଲୁ ଆମ ଫ୍ରିଜ୍ ଚକଲେଟ୍ ଫକଲେଟ୍ ଅଛି ନେଇଯିବ ତମେ ଦେଖି କୋଉଠି ଚକୋଲେଟ ଟା ଅଛି ତା ଦେହରେ କି ନା ନାନି नी नानी ଯାଉ टा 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 ढस ନା ଗୋଟେ କଥା ତତେ ପଚାରୁଛି ସତ କଥା ବାଡ଼ କଥା ଅଭଦ୍ର କଥା କଣ କହୁଛୁ ମତେ ନା କହିଲୁ ଆମ ରାଷ୍ଟ୍ରପତି କିଏ ଅଛି ନା ତୁ ଏଡ଼େ ଯାଇକି ଶଙ୍ଖ ଫୁଙ୍କି ଦଉଛୁ ଯାଇକି ସେ ଯୋଉ ବୈଠକରେ ସରି ବୈଠକ ସଂଗଠନ ନା କଣ ମୋର ମନେ ମନେ ପଡ଼ିକି କହ ଭାବିକି କହ ଭାବି କଣ ତା ନା ହାତ ଧୋଇକି ଆ ଭାବିବୁ କଣ କୁଲୁରୁ ମୁଲୁରୁ କହୁଛି କୁଲୁରୁ ବ୍ୟାଟ୍ସମ୍ୟାନ୍ ସିଏ ଆଉ ଭେଙ୍କଟେଶ କିଏ ମା କଣ ତା ନା ଡକ୍ଟର ପ୍ରଣବ ମୁଖାର୍ଜୀ ଆଉ ସେ କହିବ ର ନା ମୋର ମନେ ନାହିଁ ରାମନାଥ କୋବିନ୍ଦ କୋଉ ମୁର୍ମୁ ସିଏ ତ ହଉଛି ଇଏ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ମୁଁ ରାଷ୍ଟ୍ରପତି ହିଁ ପଚାରୁଛି ସେଇ ଯୋଉ କଣ ତା ନା ସ୍ତ୍ରୀ ଲୋକଟା ତା କୋଉ ମୁର୍ମୁ ମମତା ମମତା ନୁହଁ ଆସିଆ ମୁର୍ମୁ ହସେଇବା ପ୍ରଭାତୀ ମୁର୍ମୁ କଣ ତା ନା ଆଇଥିଲା ମୁଁ ଦେଖିଛି ହଁ ଆଇଥିଲା ବା ସେଇ ତ ଆସିଥିଲା ଘରକୁ ରୁଟି ଚାଡ଼ିଆକୁ ହେଇକି ଯାଇଥିଲା ସେଇ ବା ରୁଟି ଚାଡ଼ିଆକୁ ହେଇକି ଯାଇଥିଲା ତମ ଘରକୁ କୋଉ ମୁର୍ମୁ କହ ଆଇଥିଲା ମୋର ମନେ ନାହିଁ ଦ୍ରୌପଦୀ ମୁର୍ମୁ ନା ସେ କହିଲା ଦ୍ରୌପଦୀ ପ୍ରଧାନମନ୍ତ୍ରୀ କିଏ ମାଣ୍ଡେ କହୁନୁ ଭାଷା କହୁଛୁ କଣ କହୁଛୁ ପ୍ରଧାନମନ୍ତ୍ରୀ କିଏ କହୁନୁ ମାଣ୍ଡେ କହୁନୁ ସତ କଥା ବେରା ବୁଲାରେ କ୍ୟାମେରା ବୁଲା କିଏ ପ୍ରଧାନମନ୍ତ୍ରୀ କହ ଏଇଟା ଜାଣିଥିବୁ ସେଇଟା ସମସ୍ତେ ଜାଣିଛୁ ତୁ ଗଲୁ ଗୋଟେ କହ ପ୍ଲିଜ ମୁଁ Please. ଯୋଉ ହେଲା ଆମର ତମ ବିପକ୍ଷ ପାର୍ଟି କିଏ ମୋଦି ନାଟା କହୁନୁ ନାଟା ମୋର ନା ମୋଦି ତୁ ଚିହ୍ନିନି ତ ଛାଡ଼ ତମ ଘରକୁ ଆସିନି ଆଉ ତାକୁ କେମିତି ଚିହ୍ନିବୁ ଆଉ ମୁଖ୍ୟମନ୍ତ୍ରୀ କିଏ କହ ଏଇଟା ସତ କଥା ଏ ବୁଲାରେ ଏଇଟା ଖୋଲା ଦେଖ ଏ ତୁ ଯା ମୋ କଥା ମୁଖ୍ୟମନ୍ତ୍ରୀ କହିପାରିବୁ ନା ନବୀନ ପଟ୍ଟନାୟକ ନା କିଏ ଆଇଥିଲା ସିଏ ନିଶ୍ଚିନ୍ତ ଆଇଛି ସିଏ ଆଉ କିଏ ଆସିବି ନା ଅଛି ସେ ତାଡ଼ିଆ ଖାଇବାକୁ ଯେମିତି ଖାଇଛି ନରେନ୍ଦ୍ର ମୋଦି ଆଉ ନରେନ୍ଦ୍ର ମୋଦି ଆଉ ସିଏ ମାର୍କଣ୍ଡ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ମାର୍କଣ୍ଡ ନବୀନ ପଟ୍ଟନାୟକ ତାର ତ ଗାଈ ଦେଇଛନ୍ତି ତୋର କଣ ହଉଛି ନକଲ ଶୀତଳ ଖାଇଛି ସେ ଗୋଟେ କଣ କହୁଥିଲା କଥାଟା ବୁଲେଇ ଦେଲୁ ନା ହଁ ମୁଁ କହୁଥିଲି ବୁଲା
ତତେ ଏଇନା ଆମ ଦେଶର ରାଷ୍ଟ୍ରପତି କରାହେବ କ'ଣ କରିବୁ? କ'ଣ କରିବି? ଆମ ଦେଶର ଗୋଟେ ଫାଷ୍ଟ ତୁ କ'ଣ କରିବୁ? ଆମ ଦେଶ ପାଇଁ ଗୋଟେ କ'ଣ ସଂଗଠନ ମାନେ କେଉଁ ଡିସିସନ୍ ନେବୁ? ଡିସିସନ୍ ନେବି ପରଟା ଆଉ ତାଡ଼ିଆ ନେଇକି ତ ଦେବି ତୁ ଖାଇବୁ। ଆମ ଦେଶ ପାଇଁ କରିବୁ ବଡ଼ ଗାଡ଼ିଆ ସମସ୍ତଙ୍କୁ ବଢ଼ିଆ ତାଡ଼ିଆ ବଡ଼ ଗାଡ଼ିଆ ସଂଗଠନ କରିବି। କ'ଣ ସଂଗଠନ କରିବ। ଓ ସଂଗଠନ କରିବ ନା ତୁ ସତ କଥା କହ କ'ଣ କରିବୁ? ତୁ କ'ଣ କରିବୁ କହ ସତ କଥା? ମନରେ କ'ଣ ଇଚ୍ଛା ଅଛି? ମାନେ ତୁ ରାଷ୍ଟ୍ରପତି ହେଲେ ତୁ କ'ଣ କରିବୁ? ମାନେ ତୋର ଗୋଟେ ସେତେବେଳେ ଗୋଟେ ପାୱାର ପଳେଇ ଆସିବ ନା, କ'ଣ କରିବୁ ତୁ? ମୁଁ ତ ହବାର ନାହିଁ, ମୁଁ କାହିଁ କରିବି? ମୁଁ କାହିଁ ଏତେ କଥା ଭାବିବାକୁ ଯିବି ଯେ କ'ଣ ହେଲା ଲୁଗା ଫୁଗା ଫୋପାଡ଼ିକି ଯିବି ରାଷ୍ଟ୍ରପତି। ତୁ କ'ଣ କରିବୁ କହିଲୁ? ଲୁଗା ଆଗ ଫୋପାଡ଼ିକି କିଛି କଳି ହଉ କି କରିବି। ନ ହଉ କଳି କରିବି। ଛାତ ଉପରେ ଗୋଟେ ସଫଳ ଫ୍ୟାକ୍ଟ୍ରିଟେ କରିବୁ। ସେଇଭଳି ତୁ ସିଗାରେଟ୍ ପ୍ୟାକେଟଟା କିଣିବୁ। ମୁଁ ସିଗାରେଟ୍ ପ୍ୟାକେଟ୍ ମୁଁ କ'ଣ ଭାଇ ମୁଁ ତ କିଛି ଖାଉନି ସେଗୁଡ଼ା ତୋ ଭଳିଆ ସଫଳ ତୁ ସିଗାରେଟ୍ ନା ରାଉଳ ଗୁଣ୍ଡି ରାଉଳ ଇ କଲୁ ଇ ସଫା ଅଛି ରେ କୋଉ ଟୁଥପେଷ୍ଟ ୟୁଜ୍ କରୁଛନ୍ତି ଆଜ୍ଞା? ନା ଆପଣଙ୍କ ଟୁଥପେଷ୍ଟରେ ନମକ ଅଛି ସରି ଲୁଣ ତାଡ଼ି ଅଛି